ଲିଖିତ ସୁସମାଚାର 11 ଅଧ୍ୟାୟ 7 ପଦରୁ 11 ପଦ। ଯୀଶୁ ନିଜ ଶିଷ୍ୟମାନଙ୍କ ସହିତ ଗାଲିଲିରୁ ଆରମ୍ଭ କରି ଏକ ଦୀର୍ଘ ଯାତ୍ରା ଆରମ୍ଭ କଲେ। ଯିହୁଦୀମାନଙ୍କର ନିସ୍ତାର ପର୍ବ ସମୟରେ ସେ ଜେରୁସାଲମରେ ପହଞ୍ଚିଲେ। ଯୀଶୁଙ୍କ ବିଷୟରେ ଗାଲିଲିର ସମସ୍ତ ଅଞ୍ଚଳ, ସମଗ୍ର ଇସ୍ରାଏଲ ଏବଂ ଦେଶ ସାରା ବ୍ୟାପିବାକୁ ଲାଗିଲା। ସେ ସମୟରେ ଜେରୁସାଲମରେ ଥିବା ଲୋକମାନେ ଯୀଶୁଙ୍କ ବିଷୟରେ ଅନେକ କଥା ଶୁଣିସାରିଥିଲେ। ଯେତେବେଳେ ଲୋକମାନେ ଜାଣିଲେ ଯେ ଯୀଶୁ ଜେରୁସାଲମକୁ ଆସୁଅଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ କିପରି ସେଠାରେ ପହଞ୍ଚିବ ବୋଲି ଅପେକ୍ଷାରେ ଥିଲେ। ଯେତେବେଳେ ଯୀଶୁ ଜେରୁସାଲମକୁ ପ୍ରବେଶ କଲେ, ସେ ଏକ ସାମାନ୍ୟ ପଦ୍ଧତି ବ୍ୟବହାର କରିଥିଲେ। ସେ ଏକ ଛୋଟ ଗଧ ଛୁଆର ପିଠି ଉପରେ ବସି ଯାତ୍ରା କରିଥିଲେ, ଯାହା ଉପରେ କେହି କେବେ ଚଢ଼ିନଥିଲା। ଶିଷ୍ୟମାନେ ଗଧ ଛୁଆକୁ ଆଣି ତାହା ଉପରେ ବସ୍ତ୍ର ପକାଇଲେ ଓ ଯୀଶୁ ସେହି ଗଧ ଉପରେ ବସି ଜେରୁସାଲମକୁ ପ୍ରବେଶ କଲେ। ପୁରାତନ ନିୟମର ଜିଖରିଆଙ୍କ ପୁସ୍ତକରେ ଲେଖାଯାଏ, ଯେତେବେଳେ ଇସ୍ରାଏଲର ରକ୍ଷକ ରାଜା ଭାବରେ ଜେରୁସାଲମକୁ ପ୍ରବେଶ କରିବେ, ସେତେବେଳେ ସେ ଗଧ ଉପରେ ବସି ଆସିବେ। ଏହି ଦୃଶ୍ୟ ଦ୍ୱାରା ଯେଉଁମାନେ ତାଙ୍କୁ ଅପେକ୍ଷା କରିଥିଲେ, ସେମାନଙ୍କୁ ଯୀଶୁ ସ୍ମରଣ କରାଇବାକୁ ଚେଷ୍ଟା କଲେ। ସେ ବାଇବଲରେ ଲେଖାଯାଇଥିବା ଅନୁସାରେ ଜେରୁସାଲମକୁ ପ୍ରବେଶ। ଜେରୁସାଲମର ଲୋକମାନେ ଯୀଶୁଙ୍କ ଆସିବା ଦେଖି ସେମାନେ କ୍ଷେତରେ ଥିବା ଖଜୁରୀ ବୃକ୍ଷର ଶାଖାଗୁଡ଼ିକୁ କାଟି ରାସ୍ତାରେ ବିସ୍ତାର କରିବାକୁ ଲାଗିଲେ ଏବଂ ପାଟି କରି କହିବାକୁ ଲାଗିଲେ, ହସାନା ହସାନା। ହସାନା ଶବ୍ଦର ଅର୍ଥ ହେଉଛି ବର୍ତ୍ତମାନ ଆମକୁ ବଞ୍ଚାଅ। ଏହା ହେଉଛି ଏକ ଦୃଶ୍ୟ ଯେଉଁଠାରେ ଲୋକମାନେ ଆପଣା ହୃଦୟର ଅନୁଭବକୁ ପ୍ରକାଶ କରିଛନ୍ତି ଓ ସେମାନେ ଯୀଶୁଙ୍କ ଦ୍ୱାରା ଉଦ୍ଧାର ପାଇବା ପାଇଁ ଚିତ୍କାର କରି ଚାଲିଛନ୍ତି। ସେଠାରେ ଉଭା ହୋଇଥିବା ଲୋକମାନେ ହୁଏତ ଖାଦ୍ୟଦ୍ରବ୍ୟ ପାଇବା ପାଇଁ ହସାନା ବୋଲି ଚିତ୍କାର କରିଥାଇପାରନ୍ତି। ଏହାର ଅର୍ଥ ସେମାନେ ଦାରିଦ୍ର୍ୟ ଜୀବନରୁ ରକ୍ଷା କରିବା ପାଇଁ ହସାନା ବୋଲି ଚିତ୍କାର କରିଥିଲେ। ଅନେକ ଇସ୍ରାଏଲର ଶାସନ କରୁଥିବା ରୋମୀୟମାନଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ହସାନା ବୋଲି ଚିତ୍କାର କରିଥାଇପାରନ୍ତି। ବା ସେଠାରେ ଠିଆ ହୋଇଥିବା ଅନେକ ଶିଷ୍ୟମାନେ ଯୀଶୁ ଯେତେବେଳେ ଉଚ୍ଚ ସ୍ଥାନରେ ବସିବେ, ସେମାନେ ଯେଉଁ ପ୍ରକାର ତାଙ୍କ ପାଖରେ ବସିବାର ସୁଯୋଗ ପାଇପାରିବେ, ସେଥିପାଇଁ ହସାନା ବୋଲି ଚିତ୍କାର କରିଥାଇପାରନ୍ତି। ତଥାପି ଫାରୁସୀ ଶାସ୍ତ୍ରୀ ଏବଂ ଯାଜକମାନେ, ଯେଉଁମାନେ ଯୀଶୁଙ୍କୁ ଘୃଣା କରୁଥିଲେ, ସେମାନେ ହସାନା ଶବ୍ଦକୁ ଭିନ୍ନ ଚିନ୍ତା କଲେ, କାରଣ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ନିସ୍ତାର ପର୍ବ ସମୟରେ ସେମାନେ ଯୀଶୁଙ୍କୁ କୌଣସି ପ୍ରକାର କାରାଗାରରେ ବନ୍ଧି କରି ରଖିବା ଉଚିତ। ଯଦିଓ ସମସ୍ତେ ଗୋଟିଏ ସ୍ଥାନରେ ହସାନା ବୋଲି ଚିତ୍କାର କରୁଥିଲେ, ତଥାପି ଅନେକଙ୍କର ଚିନ୍ତାଧାରା ବିଭିନ୍ନ ଥିଲା। ତେବେ ପ୍ରଶ୍ନ ଉଠେ, ଏହି ସମୟରେ ଯୀଶୁ କ'ଣ ଭାବିଥିବେ? ବାସ୍ତବରେ ପ୍ରଭୁ ଯୀଶୁ ନିଶ୍ଚିତ ଭାବରେ କୃଷ, ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ ଚିନ୍ତା କରୁଥିଲେ, ଯାହା ସେ ନିଜ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ। ଯୀଶୁ ଜେରୁସାଲମରେ ପ୍ରବେଶ କରିବା ପରେ ଯେପରି ଲୋକମାନେ ଭାବୁଥିଲେ, ସେହିପରି ସେ ଆଗକୁ କରେ ନାହିଁ। ଲୋକମାନେ ଯୀଶୁଙ୍କୁ ଦେଖିବା ପରେ ଆହୁରି ଅଧିକ ଭାବରେ ଚିତ୍କାର କରି କହିବାକୁ ଲାଗିଲେ, ହସାନା ହସାନା। କିନ୍ତୁ ତାହା ଘୃଣାରେ ପରିଣତ ହେଲା। କେତେକ ଶିଷ୍ୟ ଯୀଶୁଙ୍କ ପ୍ରତି ବିଶ୍ୱାସଘାତକତା କଲେ। ଶେଷରେ କ୍ଷମତାରେ ଥିବା ବ୍ୟକ୍ତିଙ୍କ ଦ୍ୱାରା ଯୀଶୁଙ୍କୁ ବିଚାର ସ୍ଥାନକୁ ହସ୍ତାନ୍ତର କରାଯାଇଥିଲା ଏବଂ ଶେଷରେ କୃଷରେ କୃଷାର୍ପିତ କରାଗଲା। ପ୍ରଭୁ ଏହି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଦୁଃଖଭୋଗର ସମୟ ଆରମ୍ଭ ହୋଇଛି। ଏହି ଦୁଃଖଭୋଗ ସମୟ ଯୀଶୁଙ୍କ ଯନ୍ତ୍ରଣା, ମୃତ୍ୟୁ ଓ ପୁନରୁତ୍ଥାନ ବିଷୟରେ ଆଧାରିତ। ତେବେ ଆମ୍ଭେମାନେ କି ପ୍ରକାର ହୃଦୟ ଓ ଆଶା ନେଇ ଯୀଶୁଙ୍କୁ ସମ୍ବୋଧନ କରିବା ଉଚିତ? କେତେବେଳେ ଆମ୍ଭେମାନେ ଯୀଶୁଙ୍କୁ ହସାନା ଶବ୍ଦରେ ଚିତ୍କାର କରିବା ଆବଶ୍ୟକ? ମୁଁ ଆଶା କରେ କି ଆମ୍ଭେମାନେ ପ୍ରଭୁ ଯୀଶୁ କାହିଁକି ଆମ୍ଭମାନଙ୍କ ପାଖକୁ ଆସିଥିଲେ, ଏହି ବିଷୟରେ ଆମ୍ଭେମାନେ ଯତ୍ନପୂର୍ବକ ଜାଣିବା ଆବଶ୍ୟକ। ଆସନ୍ତୁ ଆମ୍ଭେମାନେ ଏହି ଦୁଃଖଭୋଗର ସମୟକୁ ହସାନା ଶବ୍ଦରେ ଅତିବାହିତ କରିବା। ସ୍ୱର୍ଗର ଗୌରବ ଓ ପୃଥିବୀର ଶାନ୍ତି ପାଇଁ ଈଶ୍ୱରଙ୍କ ଇଚ୍ଛା ଆମ୍ଭମାନଙ୍କ ହୃଦୟରେ ପରିପୂର୍ଣ୍ଣ ହେଉ। ପ୍ରଭୁ ଏହି ବାକ୍ୟରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।